ସାମ୍ନା ଦେଇକି ଚାଲିଛି, ବହୁତ ଇଏ ଗନ୍ଧ ହଉଛି, ଘର ଗୁଡା ସବୁ ଫାଟି ପଡିଲାଣି, ମଶା ହଉଛନ୍ତି, ଆଉ ଘର ଭିତରକୁ ଯାଇ ହଉନି, ଇଟା ପକେଇକି ଯାଉଛୁ, ସେ ବି ମୁଁ ଚାଲିବା ଅବସ୍ଥାରେ ନାହିଁ, ତେଣୁ ବହୁତ ଅସୁବିଧା ସ୍ମେଲ ହଉଛି, ଘର ସାରା ସ୍ମେଲ ହଉଛି, କେହି କିଛି କାହିଁ ଆସୁନାହାନ୍ତି, ସଫା କରୁନାହାନ୍ତି, ସେଇଠି କ'ଣ ତାଙ୍କର ସେଇ ମିର୍ ଦାସ ଘର ପାଖରେ କ'ଣ ଡ୍ରେନ୍ଟା ତାଙ୍କର ସଫା କରିଦେଲା ବେଳକୁ ତାଙ୍କ ଟାଙ୍କିଟା ଟିକେ ଟାଣି ନେଉଛି, କିଛି ସମୟ ପାଣି ଟାଣି ନେଉଛି, ଫେର ଯୋଉକୁ ସେଇ ଯେମିତି ସେମାନେ ପାଣି ୟୁଜ୍ କରୁଛନ୍ତି, ଫେର ସେମିତି ପାଣି ବୋହି ଆସୁଛି, ଆଉ ଗନ୍ଧ ହେଉଛି ବିଷ, ଏଇଥିରୁ ତ ନମୁନା ଆଉ ଏଇ ଜଣା ପଡ଼ିଯାଉଛି କେତେ ପରିଷ୍କାର ସିଡ଼ିଆ ଆଉ। ସୁରେଶଟା କେତେ ଦିନ ହେଲାଣି ତାର ଲିକ୍ କରୁଛି, ମଝିରେ ମଝିରେ ସେମାନେ ଆସନ୍ତି ସଫା କରିଦିଅନ୍ତି ପୁଣି ପଳାନ୍ତି, ପୁଣି ଏଇଥର ଯେମିତି ହେଲା ପ୍ରବଳ ମାନେ ବନ୍ଦ ହେବାର ନାହିଁ, ଜମା ବନ୍ଦ ହେବାର ନାହିଁ, ବହି ଚାଲିଲାଣି 5-6 ଦିନ ହେଲାଣି, ଆମେ ଯାଇ ବି ପାରୁନୁ ସେବେଠୁକୁ, ଘର ଭିତରକୁ ଗଲାବେଳକୁ ଅସୁବିଧା ହେଉଛି, ଘରୁ ବାହାରି ହେଉନି, ପୁରା ସ୍ମେଲ ହେଉଛି, ନଳା ପାଣି ମାନେ ସ୍ମେଲ, କେହି ଏପର୍ଯ୍ୟନ୍ତ ଆସି ନାହାନ୍ତି ଦେଖିବା ପାଇଁ, କର୍ପୋରେଟର ହଉ କିଏ ହଉ, ଏଇଟା ଗୋଟେ ମେଜର ପ୍ରୋବ୍ଲେମ, ଏଫୁଣ୍ଡରୁ ସେମୁଣ୍ଡ ସବୁ ପାଣିରେ ଭାସିଲାଣି, ଯିବୁ କେମିତି ଘର ଭିତରକୁ, ଯିବା ପରେ ଅସୁବିଧା, ଘରେ ବି ରହି ହଉନି, ସ୍ମେଲ ଘର ଭିତର ପୁରା ସ୍ମେଲ ଫାଟି ପଡିଲାଣି, ତଳ ଘରେ ରହି ହଉନି, ଉପର ଘରେ ରହି ହଉନି, ଯିବା ପାଇଁ ରାସ୍ତା ନାହିଁ, ପୁରା ଏଇଠି 15 ଘର ଆଫେକ୍ଟେଡ, କେହି ଯାଇପାରୁନାହାନ୍ତି, ସାଇକେଲ ଯାଇପାରୁନି, ସ୍କୁଟର ଯାଇପାରୁନି, ଯିବୁ କେମିତି ଭିତରକୁ, କମନଲି ପଛରେ ହଉଥିଲା, ଅଳ୍ପ ହଉଥିଲା, କିନ୍ତୁ ମୁଁ ଯାହା ଭାବୁଛି ଏଇଟା ପ୍ରପର୍ଲି ମାନେ ତାର ଯୋଉଠି ପ୍ରକୃତରେ କଣ ମାନେ ପ୍ରୋବ୍ଲେମଟା ହଉଛି ଏଇଟା ସର୍ଟ ଆଉଟ୍ ହଉ ନାହିଁ, ନା ଜମା ହଉନି, ନହେଲେ ଏତେ ପ୍ରୋବ୍ଲେମ କଣ ହବ, ସବୁବେଳେ ଆସିକି ସେଇଠି ଖୋଳା ଚାଲିଛି, ତାପରେ କିଛି ଦିନ ପରେ ପୁଣି ଲିକ୍ କରୁଛି, ଏଇଟା ହଉଛି ବୋଲି ସେମାନେ ଯୋଉ ମ୍ୟୁନିସିପାଲିଟି ଦେଖିକି ଯାଇଛନ୍ତି ତ ନିଶ୍ଚିତ କହିବେ ନା ଯେ ଏଇ ପ୍ରୋବ୍ଲେମଟା ହଉଛି, ଆସୁଛନ୍ତି ଟିକେ କରିଦଉଛନ୍ତି, 2-3 ଘଣ୍ଟା ପରେ ପୁଣି ଯୋଉକୁ ସେଇ ପାଣି, 5-6 ଦିନ ହେଲାଣି, ନା ନା କେହି କର୍ପୋରେଟର କେହି ନାହାନ୍ତି, ସେଇ ମ୍ୟୁନିସିପାଲିଟି ଲୋକ ଯିଏ ଆସୁଛନ୍ତି ସେ ସଫା କରିଦେଉଛନ୍ତି ପଳାଉଛନ୍ତି। ପ୍ରୋବ୍ଲେମ ଏଠି ଯୋଉଟା ମିହିର ଦାସଙ୍କର ଘର ଥିଲା ସେଇ ସାମ୍ନାରୁ ସୁରେଶ ଟାଙ୍କି ଲିକ୍ ହେଇ ପୁରା ଏଣ୍ଟାୟାର ଲେନ୍ରେ ଏଠି ପାଣି ଭାସୁଛି ଦୀର୍ଘ 3 ମାସ ଧରି, ଆମେ ବିଭିନ୍ନ ସମୟରେ ଯାଇକି କମ୍ପ୍ଲେନ୍ ଦେଇଛୁ, ସେମାନେ ଆସିକି ତାର କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି, ଏବଂ ଆସିକି ସେଠି ମେସିନ୍ଟେ ଲଗେଇକି ପାଣି ଉଠାଇ ନେଉଛନ୍ତି, ସୋରେଜରୁ ଉଠାଉଛନ୍ତି, ଡ୍ରେନେଜରେ ଛାଡୁଛନ୍ତି, ଏଇ କାମ ଛଡ଼ା କିଛି କରୁନାହାନ୍ତି, କୋଉଠି ବ୍ଲକେଜ୍ ହେଇଛି ସେ ବିଷୟରେ ଆମକୁ କିଛି କୁହାହଉ ନାହିଁ। ଏଠି କର୍ପୋରେଟରକୁ ବିଭିନ୍ନ ସମୟରେ ଖବର ଗଲା ମଧ୍ୟ ଆଜି ପର୍ଯ୍ୟନ୍ତ କର୍ପୋରେଟର ଦିନେ ଆସିକି ଏଠି ଛିଡ଼ା ହେଇକି ଦେଖିନାହାନ୍ତି ଏଠି ପ୍ରୋବ୍ଲେମ କ'ଣ, ଯେ କାହିଁକି ଏଠି ଜାମ୍ ହେଉଛି, ସବୁଦିନେ ପାଣି ଛାଡୁଛନ୍ତି, ଆମେ ଏଇ ଜଳବନ୍ଦୀ ସ୍ଥିତରେ ରହିଛୁ, ଏଠି ଅଳିଆ ଆବର୍ଜନା ଯୋଉ ପାଣି ଆସୁଛି ସ୍ୱରେଜ ପାଣି ଆମ ଘର ଭିତରକୁ ଯାଇପାରୁନାହୁଁ, ବାହାରି ପାରୁନାହୁଁ, ଦୁର୍ଗନ୍ଧରେ ପାଟି ପଡୁଛି, ସ୍ୱଚ୍ଛ କଟକର ନାରା ଦିଆ ହଉଛି, ଅଳିଆ ଆବର୍ଜନା ସଫା କରିବା ନାରା ଦିଆ ହଉଛି, କିନ୍ତୁ ଆଜି ଯଦି ଏଇ ଅବସ୍ଥା ଏଇଟା ବର୍ତ୍ତମାନ ଏଇ ଯୋଉ ମାନେ ମେନ୍ ଷ୍ଟ୍ରେମ୍ ଚାଲିଛି ସେଇଟା ହଉଛି ପ୍ରାୟ 7-8 ଦିନରେ ହେଲାଣି, ଏଠି କୌଣସି ପ୍ରକାର ପ୍ରତିକାର ସ୍ଥାୟୀ ପ୍ରତିକାର ହେଇପାରୁନାହିଁ, 3 ମାସ ଆଗରୁ ଆମେ ତାଙ୍କୁ ଖବର ଦେଲୁଣି ଏଇଠି ବର୍ତ୍ତମାନ ଲିକେଜ୍ ଆରମ୍ଭ ହେଇଛି, ଆପଣ କିଛି ସ୍ଥାୟୀ ପ୍ରତିକାର କରନ୍ତୁ, ସେ ସ୍ଥାୟୀ ପ୍ରତିକାର କରୁନାହାନ୍ତି, ଘରକୁ ଯିବା ଭିତରକୁ ସ୍ମେଲ ହଉଛି, ଘରକୁ ଆମେ ଯାଇପାରୁନାହୁଁ, ରାସ୍ତାରେ ଗାଡ଼ି ଗୁଡ଼ା ଗଲେ ସେମାନେ ପାଣି ଛିଟକାରେ ଆମର ଗ୍ୟାରେଜ ପର୍ଯ୍ୟନ୍ତ ପାଣି ଛିଟକା ଯାଉଛି, ଏଇଟା ଗୋଟେ ବଡ଼ ଅସ୍ୱାସ୍ଥ୍ୟକର ପରିବେଶ ହେଇଗଲାଣି, ଏଠି ଯେ ଏପିଡେମିକ୍ ନ ହବ କିଛି କହି ହବନି, କାହିଁକିନା ଡେଙ୍ଗୁ ମ୍ୟାଲେରିଆ ସବୁଗୁଡ଼ା ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ସିଏମ୍ସି କିଛି କରୁନାହିଁ, ସେମାନେ ଯେତେବେଳେ ଖବର ଦେଲେ ତାଙ୍କର ଗୋଟେ ଗାଡ଼ି ଆସୁଛି କିଛି ପାଣି ଟାଣିକି ନେଇକି ଚାଲିଯାଉଛି, ସ୍ୱରେଜରୁ ଟାଣୁଛି ଡ୍ରେନେଜରେ ଛାଡ଼ୁଛି, ଏବଂ ସେ ଯିବାର 2 ଘଣ୍ଟା ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଇଟା ଲିକ୍ ନୁହେଁ, ଆର ବାସ୍ତବତା ହେଉଛି ମୁଁ ନିଜେ ଭେରିଫିକେସନ୍ କରି ଆସିଛି, ଏଇଟା ଲିକ୍ ନୁହେଁ, ଏଇଟା ହେଉଛି ଗୋଟେ ଆମେ ପେଟାନାଳ ଉପରେ ଯେଉଁ 36 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ, 1 ମାର୍ଚ୍ଚରୁ ଆରମ୍ଭ ହେବ, ସେଇ ପ୍ରୋଜେକ୍ଟ ଉପରେ ହାଇକୋର୍ଟରେ ବି ଗୋଟେ କେସ୍ ବି ହେଇଛି ଯେ ପେଟାନାଳ ସହିତ ଯେତେ ସବୁ ସ୍ୱରେଜ ଲିଙ୍କ୍ ଥିଲା ତାକୁ ବନ୍ଦ କରିବି, ତେଣୁ ସେ ବନ୍ଦ କରିଛନ୍ତି ବୋଲି ସଙ୍କଟ ହେଇଛି, ମୁଁ ସେଠି କମିଶନ୍ ବି ଆଜି ଯାଇଛନ୍ତି, ଆମେ ସମସ୍ତେ ସେଥିରେ ସକାଳୁ ଟଚ୍ରେ ଅଛୁ, ବିକଳ୍ପ ଆରେଞ୍ଜମେଣ୍ଟ ତୁରନ୍ତ କରିବା ପାଇଁ ମଟର ଫଟର ପମ୍ପ ପମ୍ପ କରି କ'ଣ ଆରେଞ୍ଜମେଣ୍ଟ କରିବା ପାଇଁ ହାଇକୋର୍ଟ କହିଛି ତୁରନ୍ତ ବନ୍ଦ କର, ଯେତେ ଲିଙ୍କେଜ୍ ଅଛି ୱାଟ କର ବା ଯେତେ ଡ୍ରେନେଜ୍ ଲିଙ୍କେଜ୍ ଅଛି କେଉଁଠି ନା ପେଟାନାଳକୁ ସବୁ ବନ୍ଦ କରିବାକୁ ପଡ଼ିବ, ନହେଲେ ପେଟାନାଳ ବ୍ୟୁଟିଫିକେସନ୍ ହୋଇପାରିବ ନାହିଁ, ଆମ 36 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ତା ଭିତରେ ଇଏ ଗୋଟେ ଅନ୍ୟତମ, କିନ୍ତୁ ତାର ବିକଳ୍ପ କଥାଟାକୁ କେମିତି ଭଲ ଭାବରେ ହୋଇପାରିବ
ଏଇଟା ବନ୍ଦ ହେଇଗଲେ ପାଣି ଲିକେଜ୍ କରିବ ସାଙ୍ଗେ ସାଙ୍ଗେ। ଆଠ ନମ୍ବର ଯେଉଁ ହେଇଛି ମିହିର ବାବୁଙ୍କ ଘର ସାମ୍ନାସାମ୍ନି, ମୁଁ ଆମେ ପୁରା ଡିଟେଲ ଆମେ ବହୁତ ତଥ୍ୟ ସମ୍ବଳିତ ଘଟଣାକୁ ସ୍ପଟକୁ ଯାଉଛୁ। ଏକଜୁଟ ଇଞ୍ଜିନିୟର ବର୍ତ୍ତମାନ ଅଛନ୍ତି ସେଠି, କମିଶନ ଆଜି ଯାଇଥିଲେ, ଆମେ ସମସ୍ତେ ସେଠି ସମ୍ପୃକ୍ତ ଏକରେ। ସେ କିଛି ଲୋକ ତାଙ୍କର ଅସୁବିଧା ହେଲେ ଭାଇମାନେ ସେ କଥା କହିବେ, ତାର କିଛି ଅର୍ଥ ନାହିଁ। ଆମେ ସମସ୍ତେ ସ୍ପଟକୁ ଅନୁଧ୍ୟାନ କରିକି ଫେରିଛୁ, ସମ୍ପର୍କ ଜାଣିଛୁ। ଆମ ସେଠି ଏକଜୁଟ ଇଞ୍ଜିନିୟର ଅଛନ୍ତି, ସେଠି ବର୍ତ୍ତମାନ କମିଶନ କରାଯାଉଛି। ଆମେ ସଲ୍ୟୁସନ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ପାଇଁ ଆଜି ମିଟିଂ ବସିଛି, ତାଙ୍କର ଯେଉଁଟା ଆମେ ବନ୍ଦ କରୁଛୁ ତାର ବିକଳ୍ପ ବି ପ୍ଲାନିଂ ହେଇକି ବନ୍ଦ ହେଉଛି ନା ନହେଲେ ହବ କେମିତି, ସେଇଟା କେମିତି ଇଫେକ୍ଟିଭ ନ କରିକି ସାଙ୍ଗେ ସାଙ୍ଗେ କାହିଁ ବନ୍ଦ କରିବା, ସେ ସମ୍ପର୍କରେ ବି ମଧ୍ୟ ମୁଁ ଆଲୋଚନା ଯାଉ। କମିଶନ ଆସିଲାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେ ପାର୍ଟଟା ଗୋଟିଏ ଜାଗାରେ ସେ ଗୋଟିଏ ପ୍ୟାଚ୍ରେ ଏ ସଙ୍କଟଟା ତିଆରି ହେଇଛି, ବନ୍ଦ ହେବା ପଡ଼ିଲେ ଆମେ ତାର ପ୍ରତିକାର ଖୁବ୍ ଶୀଘ୍ର କରୁଛୁ।